परीक्षा पूर्वरु प्रश्नपत्र सोशल मीडिया रे वायरल। ओडिशा पुलिस कनेस्टेबल नियुक्ति पाई आज लिखित परीक्षा होतबा बळे सोशल मीडिया रे घूरी बुलुची प्रश्नपत्र। कुआडे जाउची प्रश्नपत्र? सबु ओडिशा पुलिस कनेस्टेबल नियुक्ति परीक्षा प्रश्न। ओडिशा स्टेट सिलेक्शन बोर्ड पक्षरु बाहरिथिबा 4790 टी कनेस्टेबल पोस्ट पाई आजिठु लिखित परीक्षा चालिछि। सबटे परीक्षा पत्र लीक पछरे एक बड धरणर रैकेट काम करूथिबा जणा पडुछि। ए बाबद्र अधिक सूचना पाई विस्मय प्रधान आम प्रतिनिधि आम सहित फोन लाइन रे जोड़ी होती। विस्मय, ये परीक्षा आज चली किंतु प्रश्नपत्र वर्तमान व्हाट्सएप टू व्हाट्सएप घूरी बुलू या पछरे किए? ଦେଖନ୍ତୁ ଚିନ୍ମୟ, ଆଜି ଯେହେତୁ କନେଷ୍ଟେବଲ ଓଡ଼ିଶା ପୋଲିସର କନେଷ୍ଟେବଲର 4790 ପୋଷ୍ଟ ପାଇଁ ଆଜି ଲିଖିତ ପରୀକ୍ଷା ଆରମ୍ଭ ହୋଇଛି। ଯେହେତୁ ଦିନ 10ଟାରେ ପରୀକ୍ଷା ହେବାର ଅଛି, 10ଟାରୁ 12ଟା ଭିତରେ ପରୀକ୍ଷା ଅନୁଷ୍ଠିତ ହେବ। ତାର ପୂର୍ବରୁ ଇଏ ହ୍ୱାଟ୍ସଆପ୍ ହ୍ୱାଟ୍ସଆପ୍ ଇଏ ଗୋଟେ ପ୍ରଶ୍ନପତ୍ର ଫାଇଲ୍ ହେବା ଲାଗିଛି। କୁହାଯାଉଛି ଏସବୁ ପ୍ରଶ୍ନପତ୍ର ଇଏ ଓଡ଼ିଶା ପୋଲିସର ଯୋଉ ଲିଖିତ ପରୀକ୍ଷା ଆସିଛି କନେଷ୍ଟେବଲର, ତାହାର ପ୍ରଶ୍ନପତ୍ର ଗୁଡ଼ିକ। ଆଉ ଏହା ପଛରେ ପାଖାପାଖି ଗୋଟେ ରାକେଟ୍ କାମ କରୁଛି, ଯୋଉ ରାକେଟ୍ କି ଏ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଦିଅନ୍ତି, ତାପରେ ଯେତେବେଳେ ନିଯୁକ୍ତି ହୋଇଯାଏ ତାପରେ ସେ ତାଙ୍କଠୁ ଟଙ୍କା କଲେକ୍ସନ କରନ୍ତି। ପାଖାପାଖି 10ରୁ 8 ଲକ୍ଷ ଟଙ୍କା ଟଙ୍କା କଲେକ୍ସନ ହୁଏ ବୋଲି ଆମେ ଯାହାକୁ ସୂଚନା ମିଳିଛି। ତ ଇଏ ସବୁ ପ୍ରଶ୍ନପତ୍ର ଓଡ଼ିଶା ପୋଲିସକୁ ନୁହେଁ କି ତା କଥା ନୁହେଁ, କିନ୍ତୁ ଯୋଉ ପିଲାମାନେ ଯାଉଛନ୍ତି ପରୀକ୍ଷା ଦେବାକୁ ସେ ପିଲାମାନଙ୍କୁ ଏ ପ୍ରଶ୍ନପତ୍ର ପରୀକ୍ଷା ସେଣ୍ଡ କରାଯାଉଛି ଯେ ଆପଣ ଏ ପରୀକ୍ଷା ଦେଇ ଆସନ୍ତୁ, ତାପରେ ପ୍ରଶ୍ନପତ୍ର କନଫର୍ମ କରିବେ, ତାପରେ ଆପଣ ଟଙ୍କା ଦେବେ। ତ ଇଏ ସବୁ ଭିତରେ ଇଏ ଯେ ପୁରା ଇଏ ଯୋଉ ରେକେଟ୍ କାମ କରୁଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ପୁରା ପରଫେକ୍ଟ ଗ୍ରହ ବର୍ତ୍ତମାନ ସହିତ ପିଲାମାନଙ୍କୁ ପଠାଯାଉଛି ଏ ଖବର, ଯାହା ଆମକୁ ହ୍ୱାଟ୍ସଆପ୍ ଦେଖି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ସ୍କ୍ରିନ୍ସଟ୍ ଦେଖିପାରୁଥିବେ ଯେ ପ୍ରଶ୍ନପତ୍ର ଇଏ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ପଠାଯାଉଛି। ତ ଇଏ ପୁରା ଗଞ୍ଜାମ ଜିଲ୍ଲାରେ ପାଖାପାଖି ଦେଖନ୍ତୁ ଯୋଉ ପିଲାମାନେ ଯାଉଛନ୍ତି, ଯେମାନେ ଯାହାଙ୍କ ସହିତ ଡିଲ୍ ହୋଇଥାଏ ସେଇ ପିଲାମାନଙ୍କୁ ହିଁ ସେଣ୍ଡ କରାଯାଉଛି। ତ ଇଏ ପୁରା ଯେତେବେଳେ ଇଏ ପୁରା ଆଗରୁ ମଧ୍ୟ ବିଭିନ୍ନ ପରୀକ୍ଷା କଥା କୁହନ୍ତୁ, ଏସ୍ଆଇ କଥା କୁହନ୍ତୁ, ଏସବୁ ପୁରା ଆଗରୁ ହୋଇଥିଲା ବୋଲି ପିଲାମାନେ ଯାହା କହିବାର କଥା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ପ୍ରଶ୍ନପତ୍ର ଯାଉଛି, ଏ ପ୍ରଶ୍ନପତ୍ର କେବଳ ଯୋଉମାନେ ସହିତ ଡିଲ୍ ହୋଇଥାଏ ସେମାନଙ୍କ ପାଖକୁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଇଏ ହ୍ୱାଟ୍ସଆପ୍ ଲିକ୍ ହେଇଗଲା ଏବଂ ହ୍ୱାଟ୍ସଆପ୍ ଘୁରି ଘୁରି ବୁଲୁଛି। ତ ଇଏ ଜଣାନାହିଁ ଯେ ପ୍ରକୃତରେ ଇଏ ପକ୍ଷରେ କିଏ ଅଛି, ଆଉ ଇଏ ଯୋଉ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରୁଛି, ଆ ପଛରେ ରାକେଟ୍ କାମ କରୁଛି ବର୍ତ୍ତମାନ ସମୟରେ ଜଣାପଡ଼ୁନି। ବିଲକୁଲ ବିସ୍ମୟ, କିନ୍ତୁ ଯେହେତୁ ସରକାରୀ ଚାକିରି ପାଇଁ ପିଲାମାନେ କମ୍ପିଟିସନ ଏତେ ମାତ୍ରାରେ ବଢ଼ିଛି, ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି କେମିତି ଏକ୍ଜାମ୍ ଦେବେ ଏବଂ ସେଥିରେ ପାସ୍ କରିବେ, ସିଲେକ୍ଟ ହେବେ, ଏବଂ ସେଥିପାଇଁ ପୁରା ପ୍ରାଣପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଠିକ୍ ଉପଯୁକ୍ତ ସମୟରେ ଯେଉଁଦିନ ଏକ୍ଜାମ୍, ଯଦି ଏଭଳି ଭାବରେ ପ୍ରଶ୍ନପତ୍ର ଘୁରି ବୋଲିବ ନିଶ୍ଚିନ୍ତ ଭାବରେ ସେମାନଙ୍କ ଭବିଷ୍ୟତ ବା କ୍ୟାରିୟର ଉପରେ ଏକ ବଡ଼ ପ୍ରଭାବ ପଡ଼ିବ। ଆଶା କରିବା ଖୁବ୍ ଶୀଘ୍ର ଏ ଘଟଣା ନେଇ ପଦକ୍ଷେପ ନିଆଯାଉ ଏବଂ ଯେଉଁ ରାକେଟ୍ କାମ କରୁଛି ସେ ରାକେଟ୍ ଖୁବ୍ ଶୀଘ୍ର ଚିହ୍ନଟ କରାଯାଉ। ବହୁତ ବହୁତ ଧନ୍ୟବାଦ ବିସ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।